ଫ୍ରେଣ୍ଡସ୍, ଭୟଙ୍କର ଡାଇଲଗ୍ କହି ଦର୍ଶକଙ୍କୁ ଡରାଉଥିବା ରାଇମୋହନ ବି ପ୍ରେମରେ ପଡ଼ିଥିଲେ। ଏହା କ'ଣ ସତ? ଯଦି ସତ, ତେବେ ତାଙ୍କର ପ୍ରେମ ସକ୍ସେସ୍ ହୋଇଥିଲା କି ନାହିଁ ଏବଂ ତାଙ୍କର ପ୍ରେମିକ କିଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତାଙ୍କର ପ୍ରେମ କାହାଣୀ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଅନ୍ୟତମ ଲୋକପ୍ରିୟ ଖଳନାୟକ ହେଉଛନ୍ତି ରାଇମୋହନ ପରିଡ଼ା। ତାଙ୍କ ଡାଇଲଗ୍ ଯେମିତି ଭୟଙ୍କର, ତାଙ୍କ ଚାହାଣୀ ମଧ୍ୟ ସେମିତି ଭୟଙ୍କର। ହେଲେ ପରଦାରେ ଦେଖାଯାଉଥିବା ଏହି ଦକ୍ଷ ଅଭିନେତା ଜଣକ ପ୍ରେମରେ ବି ପଡ଼ିଥିଲେ କହିଲେ ହୁଏତ ଅନେକ ବିଶ୍ୱାସ କରିବେ ନାହିଁ, କିନ୍ତୁ କଥାଟା ସତ। ତାଙ୍କ ପ୍ରେମ ସଫଳ ବି ହୋଇଥିଲା। ଯାହାକୁ ଭଲ ପାଇଥିଲେ, ତାଙ୍କୁ ବାହା ହୋଇଛନ୍ତି। ତେବେ ଏଥିପାଇଁ ତାଙ୍କୁ ବେଶ କିଛି ବର୍ଷ ମେହନତ କରିବାକୁ ପଡ଼ିଥିଲା। ଏ ବିଷୟରେ ନିଜେ ରାଇମୋହନ କହିଛନ୍ତି। ଓଟିଭିର ଗପସପ କାର୍ଯ୍ୟକ୍ରମର ଏକ ଏପିସୋଡ ଯୋଗ ଦେଇ ସେ କହିଥିଲେ, 5ରୁ 7 ବର୍ଷ ଗୋଡ଼ାଇ ଗୋଡ଼ାଇ ଧର୍ମପତ୍ନୀଙ୍କୁ ପାଇଛନ୍ତି। ବାପା ମାଙ୍କୁ କହିବା ପରେ ବିବାହ ପାଇଁ ରାଜି ହୋଇଥିଲେ। ସେ ଜଣେ ଇଞ୍ଜିନିୟରିଂ ଝିଅ। ଗୋଟିଏ ମଣିଷ ଗୋଟିଏ ଜାଗା ଫିଲ୍ମ ରିଲିଜ୍ ହେବା ପରେ ମୁଁ ତାଙ୍କୁ ବିବାହ କରିଥିଲି। ତାଙ୍କୁ ଚଳେଇ ପାରିବି ନାହିଁ ବୋଲି ପ୍ରଥମେ ପ୍ରଥମେ ଶ୍ୱଶୁର ଘର ଲୋକେ ମୋତେ ଗ୍ରହଣ କରୁନଥିଲେ, କିନ୍ତୁ ପରେ ଗ୍ରହଣ କରିଥିଲେ। ରାଇମୋହନ କହିଥିଲେ, 150 ଟଙ୍କା ଭଡ଼ାରେ ଏକ ଆଜବେଷ୍ଟର ଘରରେ ମୁଁ ମୋ ସଂସାର ଆରମ୍ଭ କରିଥିଲି। ସବୁ ସମୟରେ ମୋ ଜୀବନସାଥୀ ମୋତେ ସହଯୋଗ କରିଆସିଛନ୍ତି। ତାଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବାଟବଣା ହୋଇନାହିଁ। ସଂସାର ଓ କାମରୁ ଫୁରସତ ମିଳିଲେ ଖଟି କରିବାକୁ ଭଲ ପାଉଥିବା ରାଇମୋହନ ଜଣେ ଈଶ୍ୱର ବିଶ୍ୱାସୀ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକେ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।